ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ମାନବତାର ଏକ ସୁନ୍ଦର କାହାଣୀ ଶୁଣିବା, ଯାହା ଆପଣଙ୍କ ମନକୁ ଛୁଇଁଯିବ। ଦିନ ହେଉ କି ରାତି, ମହାପ୍ରଭୁ ଜଗନ୍ନାଥ ସବୁବେଳେ ଆମ ସହ ଅଛନ୍ତି। ଆଜି ଦେଖନ୍ତୁ ଏହାର ଏକ ସୁନ୍ଦର କାହାଣୀ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ଚୁପଚାପ ଦେଖୁଛନ୍ତି ବି, ସବୁ ଶୁଣୁଛନ୍ତି ବି, ଆଉ ଆମର ଦୁଃଖ ସମୟରେ ନିଜର ଭାବେ ଆସି ସାହାଯ୍ୟ କରନ୍ତି। ଗୋଟେ ଦିନ ଏକ ଗରିବ ଲୋକ ବହୁତ ଭୋକରେ ରାସ୍ତାରେ ଚାଲୁଥିଲା। ତାଙ୍କ ପାଖରେ ନା ପଇସା ଥିଲା, ନା ଖାଇବା ପାଇଁ ବି କିଛି ଥିଲା। ସେ ପୁରା ଥକି ଯାଇ ଏକ ଜାଗାରେ ବସିଗଲେ। ସେ ଭିତରେ ଭିତରେ ଭଗବାନଙ୍କୁ ଡାକୁଥିଲେ, "ପ୍ରଭୁ, ମୋତେ ସାହାଯ୍ୟ କର।" ସେହି ସମୟରେ ଏକ ଛୋଟ ପିଲା ତାଙ୍କୁ କିଛି ଖାଇବାକୁ ଦେଲା। ଗରିବ ଲୋକ ଆଶ୍ଚର୍ଯ୍ୟ ହୋଇଗଲା। ସେ ଖାଇବା ଖାଇ ଆଖିରେ ଆଖିଏ ଲୁହ ନେଇ ଉପରକୁ ଚାହିଁଲେ। ସେ ବୁଝିଗଲା, ଏହା କୌଣସି ସାଧାରଣ ପିଲା ନୁହେଁ, ଏହା ମହାପ୍ରଭୁଙ୍କର ଦୟା। କାରଣ ମହାପ୍ରଭୁ ଜଗନ୍ନାଥ କେବେ ସିଧାସଳଖ ଆସନ୍ତି ନାହିଁ, ସେ ମଣିଷ ରୂପରେ ଆସି ଆମକୁ ସାହାଯ୍ୟ କରନ୍ତି। ଆମର କେହି ନଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।